ସପୁରି ଗୋଟିଏ ଗ୍ରୀଷ୍ମ ଋତୁର ଫଳ ଅଟେ। ଏହା ସ୍ୱାଦିଷ୍ଟ ହେବା ସହିତ ଶରୀର ପାଇଁ ମଧ୍ୟ ଅତ୍ୟନ୍ତ ହିତକର। ଏହାକୁ ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି, କାରଣ ସପୁରି ରସ ସ୍ୱାସ୍ଥ୍ୟ ପକ୍ଷେ ହିତକର। କିନ୍ତୁ ସପୁରି ରସ ଭଳି ସପୁରିର ଚୋପା ମଧ୍ୟ ଶରୀର ପାଇଁ ହିତକର ବୋଲି ହୁଏତ ଆପଣ ଜାଣିନଥିବେ। 2018 ଗବେଷକମାନେ ସପୁରି ଚୋପା ଉପରେ ଗବେଷଣା କରି ଏହାର ଲାଭ ବିଷୟରେ ଜାଣିଛନ୍ତି। ତେଣୁକରି ବର୍ତ୍ତମାନ ଶରୀରର ବିଭିନ୍ନ ରୋଗ ପାଇଁ ସପୁରି ଚୋପାର ବ୍ୟବହାର କରିବାକୁ କୁହାଯାଉଛି। ଏଥିରେ ମଧ୍ୟ ଅନେକ ପୋଷକ ତତ୍ତ୍ୱ ରହିଛି ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆଜିକାଲି ଆଣ୍ଠୁଗଣ୍ଠି ଯନ୍ତ୍ରଣା ପ୍ରାୟ ସମସ୍ତଙ୍କ ପାଖରେ ଦେଖାଦେଉଛି। ତେଣୁକରି ଗବେଷକମାନେ କହୁଛନ୍ତି ଯେ ସପୁରି ଚୋପାରେ ଭିଟାମିନ୍ ସି ଓ କ୍ୟାଲସିୟମ୍ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ପାଇଁ ଲାଭଦାୟକ ଅଟେ। ସେମାନଙ୍କ ମତରେ ସପୁରି ଚୋପା ଓ ଡାଲଚିନିରେ ଚା ପ୍ରସ୍ତୁତ କରି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ପ୍ରତ୍ୟେକ ଦିନ ଏହା ଆପଣ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆପଣଙ୍କୁ ଆରାମ ମିଳିବ। ପାଚନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ପାଇଁ ସପୁରି ଅତ୍ୟନ୍ତ ହିତକର। ସେହିଭଳି ସପୁରି ଚୋପା ମଧ୍ୟ ପାଚନ ପ୍ରକ୍ରିୟା ପାଇଁ ଲାଭଦାୟକ ହୋଇଥାଏ। ଆପଣ ଏହି ସମସ୍ୟାକୁ ଦୂର କରିବା ପାଇଁ ସପୁରି ଚୋପାରେ ଜୁସ୍ ପ୍ରସ୍ତୁତ କରନ୍ତୁ। ଏହି ରସକୁ ଛାଣି ସେଥିରେ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2 ଖାଇସାରିବା ପରେ ପିଅନ୍ତୁ। ଆପଣଙ୍କର ପାଚନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ସପୁରି ଚୋପାରେ ଆଣ୍ଟି ଆକ୍ସିଡେଣ୍ଟ ଗୁଣ ରହିଛି, ତେଣୁ ଏହା ତ୍ୱଚା ପାଇଁ ଅତ୍ୟନ୍ତ ହିତକର। ଯଦି ଆପଣଙ୍କ ତ୍ୱଚାରେ ବ୍ରଣ ହେଉଛି, ତେବେ ପ୍ରତ୍ୟେକ ଦିନ ସପୁରି ଚୋପାରେ ପେଷ୍ଟ ପ୍ରସ୍ତୁତ କରି ତାହାକୁ ମୁଖମଣ୍ଡଳରେ ଲେପ ଦେବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଯିବ। ଗ୍ରୀଷ୍ମ ଋତୁରେ ଝାଳର ଦୁର୍ଗନ୍ଧ ଏକ ସାଧାରଣ ସମସ୍ୟା ଅଟେ। ସପୁରି ଚୋପାକୁ ଆପଣ ଗରମ ପାଣିରେ ଫୁଟାଇ ଗାଧୋଇବା ଦ୍ୱାରା ଆପଣଙ୍କ ଶରୀରରୁ ଝାଳର ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଶରୀର ଡିହାଇଡ୍ରେଟ୍ ରହିଥାଏ ଏବଂ ସତେଜ ଲାଗିଥାଏ।